ଏଠି ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ବୁଲି ବୁଲି ଥକିକି ଆମେ ଏଠିକି ଆସି ଯାଇଥିଲୁ ଥଣ୍ଡା ଥଣ୍ଡା ସୋଡ଼ା ପିଇବାକୁ। ତାପରେ ପୁଣି ଆଉଥରେ ଆମର ସପିଂ ଷ୍ଟାର୍ଟ ହେଇଯାଇଥିଲା। ଏଇ ଦୋକାନଟାରେ ବଢ଼ିଆ କୁନି କୁନି ଚପଲ ମିଳୁଥିଲା। ଅଙ୍କଲକୁ ପଚାରି ବୁଝିବାରୁ ଏଗୁଡ଼ାକ ଥିଲା ନଜର ଚପଲ। ସେଇ ଦୋକାନଟାରୁ ଆମ ସୁନ୍ଦର ପାଇଁ ଗୋଟେ କ୍ୟୁଟ୍ ସା ଚପଲ ଆସିଥିଲା। ତାପରେ ଆମେ ଆସି ଯାଇଥିଲୁ ଏଇ ଦୋକାନଟାକୁ ବ୍ୟାଗ୍ ଆଣିବା ପାଇଁ, କାହିଁକି ନା ଆମ ପାଖରେ ବହୁତ ସାରା ସାମାନ ହେଇଯାଇଥିଲା। ତାପରେ ସନ୍ଧ୍ୟା 5ଟାରେ ଆମେ ଆସିଗଲୁ ଏଠିକି ଲଞ୍ଚ କରିବା ପାଇଁ। ଆପଣମାନେ ଶୁଣିକି ହସୁଥିବେ। ସମସ୍ତେ ପ୍ରଥମେ ଅର୍ଡ଼ର କରିଥିଲୁ ଗୋଟେ ଗୋଟେ ସୁପ୍। ତାପରେ ମେନ୍ୟୁ ଦେଖିକି ଅର୍ଡ଼ର କରିଦେଲୁ ଗୋଟେ ସାଉଥ୍ ଇଣ୍ଡିଆନ୍ ଥାଳି, ଯେଉଁଟାକି ବିଲକୁଲ ଟେଷ୍ଟଲେସ୍ ଥିଲା। ତାକୁ ଖାଇସାରିକି ଆମେ ସମସ୍ତେ ଆସିଯାଇଥିଲୁ ଏଠିକି ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ଏଠି ବହୁତ ଗରମ ହେଉଥିଲା। ରାତି 10ଟାରେ ଆମ ବସ୍ଟା ଶିରିଡ଼ିରୁ ବେଲାପୁର ଥିଲା। ସେଥିପାଇଁ ସମସ୍ତେ ରେଡ଼ି ହେଇକି ଆଉ ଡିନର୍ ନ କରିକି ଆସିଯାଇଥିଲୁ ବସ୍କୁ। ରାତିରେ ସମସ୍ତେ ଶୋଇପଡ଼ିଥିଲେ, ହେଲେ ମୁଁ ପେଚା ଭଳିଆ ଅନେଇକି ସମସ୍ତଙ୍କର ଭିଡ଼ିଓ କରୁଥିଲି। ସକାଳେ 6ଟାରେ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଆମ ଘରେ।